ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସପ୍ତକୁଞ୍ଜ ପରିବାରର ସ୍ୱର ଓ ଆବୃତ୍ତି ବେଳାର 61 ଭାଗକୁ ମୁଁ ସଙ୍ଗୀତା ବାରିକ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। କିଏ ଜାଣେ କେତେ ଜନ୍ମର ତପଫଳ ଇଏ ଯେ ଆମେ ପବିତ୍ର ଭାରତ ଭୂମିରେ ଜନ୍ମଗ୍ରହଣ କରିଛୁ, ଯାହାର ସଂସ୍କାର, ସଂସ୍କୃତି ଓ ପରମ୍ପରାରେ ଦିବ୍ୟତା ପରିଲକ୍ଷିତ ହୁଏ। ଆମ ଜୀବନର ମୂଳଦୁଆ ବିଶ୍ୱାସ। ଗୋଟିଏ ପ୍ରଣାମରେ ଆମେ ଅର୍ପି ଦେଉ ନିଜର ବିନମ୍ରତା, ଭକ୍ତି, ଆଉ ପ୍ରତିବଦଳରେ ପ୍ରାପ୍ତ କରୁ କୃପାଶିଷ, ଅଖଣ୍ଡ ସୌଭାଗ୍ୟ। ଟୋପାଏ ପାଦୁକାକୁ ଅମୃତ ଭାବି ଗର୍ଭସ୍ଥ କରୁ। ଖଣ୍ଡିଏ ରେଶମୀ ସୂତାକୁ ଆମେ ସମ୍ପର୍କର ସୂତ୍ର ଧରି ନେଉ। ଏଇ ଯେପରି ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି। ସମସ୍ତଙ୍କୁ ମୋର ଏହି ପାବନ ପର୍ବ ଉପଲକ୍ଷେ ଅଗ୍ରିମ ଅଭିନନ୍ଦନ। ପୁରାଣ ଓ ଇତିହାସରେ ମଧ୍ୟ କେଇ ପୃଷ୍ଠା ରାକ୍ଷୀର ପ୍ରେମ ଶବ୍ଦରେ ବିମଣ୍ଡିତ। ବୈକୁଣ୍ଠକୁ ବିଷ୍ଣୁଙ୍କୁ ଫେରେଇ ନେବା ପାଇଁ ଜଗନ୍ମାତା ମହାଲକ୍ଷ୍ମୀ ଅସୁର ସମ୍ରାଟ ବଳି ହାତରେ ରାକ୍ଷୀ ବାନ୍ଧିଥିଲେ। ଇତିହାସରେ ଆଲେକ୍ଜାଣ୍ଡରଙ୍କ ପତ୍ନୀ ପୁରୁଙ୍କ ନିକଟକୁ ରାକ୍ଷୀ ପ୍ରେରଣ କରିଥିଲେ। ଚିତ୍ତୋରର ରାଣୀ କର୍ଣ୍ଣାବତୀ ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ରାକ୍ଷୀ ପ୍ରେରଣ କରିଥିଲେ। ଏହି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଆସନ୍ତୁ ନା, ସେହି ପ୍ରଭୁ ବଳଭଦ୍ରଙ୍କ ପୟରରେ ପ୍ରଣାମ ଜଣାଇ, ଗୋମାତାଙ୍କୁ ନମନ କରି, ରାକ୍ଷୀର ପ୍ରେମରେ ଭିଜି ଆରମ୍ଭ କରିବା ଆଜିର ସ୍ୱର ଓ ଆବୃତ୍ତି ବେଳାର କାର୍ଯ୍ୟକ୍ରମ। ଗତ ସପ୍ତାହରେ ଯେଉଁ ସାଧକ ସାଧିକାମାନେ ଏହି ବେଳାରେ ଭାଗ ନେଇଥିଲେ, ସେମାନେ ହେଲେ ନରୋତ୍ତମ ପାତ୍ର, ଜୁମରନାଥ ପାତ୍ର, ଅର୍ଚ୍ଚନା ପାତ୍ର, ସୁଜିତ କୁମାର ମିଶ୍ର, ତାପ୍ତିମୟୀ ପଣ୍ଡା ମିଶ୍ର, ସନ୍ତୋଷିନୀ ଦାସ, ରଙ୍ଗଲତା ନାୟକ, ସୁଦ୍ରମା ପଣ୍ଡା, ଦୟାନିଧି ସାହୁ, ଦୁର୍ଯ୍ୟୋଧନ ବାରିକ, ବନଜା ମିଶ୍ର। ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଆଉ ପରିବାରର ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ଏହି ବେଳାରେ ଭାଗ ନେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାନ୍ତୁ। ପୁଣି ଥରେ ସମସ୍ତ ଭାଇ ଭଉଣୀଙ୍କୁ ମୋର ପ୍ରେମଭିଜା ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣମୀ ଅବସରରେ। ଧନ୍ୟବାଦ। ଜୟ ଜଗନ୍ନାଥ।